ସବୁ ଖାଉନାହାନ୍ତି ଛୁଆ ସବୁ ସ୍କୁଲ ଯେମିତି ଖାଆନ୍ତି ମଧ୍ୟାହ୍ନ ଭୋଜନ ଚାଲିଥିଲା ବିଜେପି ତାକୁ ଚେଞ୍ଜ କରି ତିଥି ଆଇ ଏ ଯେତେ ଚେଞ୍ଜ କରନ୍ତୁ ଯେମିତି ନେଳିକି ଲିଭେଇକି ହଳଦିଆ କହୁଥିଲା ଆମେ ଆଧାର ବନ୍ଦ କରିଦେବୁ ମନ୍ତ୍ରୀ କହିଲେଣି ନାଇଁ ନାଇଁ ମୁଁ ଗୋଟେ ଅଣ୍ଡା ପୁରେଇବି ସେଥିରେ ପିଲାମାନେ ଭିଟାମିନ୍ ପାଇବେ କହୁଥିଲେ ଡାକ୍ତରଖାନା ବନ୍ଦ କରିଦେବୁ ସେଟା ରୋଗୀ ମାନେ ଗୋଡ଼େଇଲେ ବାଡ଼େଇବା ପାଇଁ ଇଏ ଯେତେ ଯୋଜନା ସେ କରିଛି ନବୀନ ପଟ୍ଟନାୟକ ପାଣ୍ଡିଆନ୍ ଏ ସବୁ ଚାଲିବ କେବଳ କଲର୍ ଚେଞ୍ଜ ହେବ ହଳଦିଆ ଲାଗିବ ନାଁ ପରିବର୍ତ୍ତନ ଲକ୍ଷ୍ମୀ ବସ୍ ଆଉ ଗୋଟେ କ'ଣ ତା ନାଁ ଦେଇଛନ୍ତି ହଳଦିଆ ମୁଖ୍ୟମନ୍ତ୍ରୀ ବସ୍ ଏଇ ଇଏ ଯେତେ ଦିନ ଥିବେ ଇଏ ଯେଉଁଦିନ ବେଡ଼ିଂ ବାଜିବେ ଫେର୍ ରଙ୍ଗବଳା ହେବ ଇଏ ତାଙ୍କ ଘର ପଇସା ନୁହଁ କି କୋଠି ନୁହଁ ଧାନ ବିକ୍ରି ପଇସା ନୁହଁ କି ନବୀନ ବି କୋଠିରୁ ଧାନ ବିକ୍ରି କରିନଥିଲେ କିଏ ମୁଖ୍ୟମନ୍ତ୍ରୀ ମଧ୍ୟ କରିନାହାନ୍ତି କିନ୍ତୁ ତାଙ୍କର ପାୱାର ଆସିଗଲେ ପରିବର୍ତ୍ତନ ହୁଏ ହେବ ଖାତିର ନାହିଁ ଦେଖିବା ଯେ ବସ୍ କାହାର କେହି ଜାଣିପାରୁନାହାନ୍ତି କିନ୍ତୁ ଏତେ ବସ୍ ଲାଗିଛି କିନ୍ତୁ ବସ୍ର ମାଲିକ କି ମାଲିକ ତ ଥିଲା ନବୀନ ପଟ୍ଟନାୟକ ଏଗୁଡ଼ାକ ଆସିଛନ୍ତି ପୋଛିବା ପାଇଁ ନା ଆଉ ଏ ମୋହନ ଫୋନ୍ ଇଏ କ'ଣ ଆସିଛନ୍ତି ରଙ୍ଗ ବଦଳିକି ପୋଛିବା ପାଇଁ ବସ୍ କାହାର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମନା କରୁଛି ଓଏସ୍ଆର୍ଟିସି ମନା କରୁଛି ନବୀନ ନିବାସ ମୁଖ୍ୟମନ୍ତ୍ରୀ ନିବାସରେ କହୁଛନ୍ତି ଆମ ପାଖରେ କିଛି ତଥ୍ୟ ନାହିଁ ପ୍ରକୃତ ବସ୍ କାହାର ଥିଲା କିଏ କହିବ ସେ ଜଣା ଯଦି ନ ପଡ଼ୁଛି ଏ ଚିଫ୍ ସେକ୍ରେଟେରୀ କ'ଣ କରୁଛନ୍ତି କାହିଁକି ଆସିକି ଏଠି ଜଏନ୍ କରିଛନ୍ତି ଚିଫ୍ ସେକ୍ରେଟେରୀ ରୁହନ୍ତୁ ସେ ଚିଫ୍ ସେକ୍ରେଟେରୀ ତା ଘର କେଉଁଠି ଚିଫ୍ ସେକ୍ରେଟେରୀ ଘର ସେ ଓଡ଼ିଆ ହେଇଥିଲେ କଥା କହନ୍ତା ତୁ ଚିଫ୍ ସେକ୍ରେଟେରୀ ଅଲ୍ ଇନ୍ ଅଲ୍ ମୁଖ୍ୟମନ୍ତ୍ରୀ ଆଜି ଅଛି କାଲିକି ଯିବ ମନ୍ତ୍ରୀ ଆଜି ଅଛନ୍ତି କାଲିକି ଯିବେ ତୁ ଜାଣିପାରୁନୁ କେଉଁଠୁ ବସ୍ ଆସିଛି କିଏ ଆଣିଛି ବସ୍ ସାଧାରଣ ଜ୍ଞାନ ନାହିଁ ତେଣୁ ସରକାର ସେଥିପାଇଁ ଦାୟୀ ଯଦି କାହାର ମାଲିକାନା କିଏ ସରକାର ଜାଣିପାରୁନାହାନ୍ତି ସେଥିପାଇଁ ସରକାର ଦାୟୀ